ତାଙ୍କ ସହିତ କିଛି ଜରୁରୀ କଥା ଥିଲା ଯାହାକି ସମ୍ପୂର୍ଣ୍ଣ ବ୍ୟକ୍ତିଗତ। ତୁମେ ଦୁଇ ଜଣ ଯାକ ଅଲଗା ହେଲା ପରେ ବି ପୁଣି କିଛି ବ୍ୟକ୍ତିଗତ କଥା ଥାଏ ନା କଣ ଯେ? ଥାଏ କି ନଥାଏ ସେ କଥା ତ ମୁଁ କହିପାରିବି, କିନ୍ତୁ ମନ ପଡ଼ିଲା ସେଥିପାଇଁ ଚାଲି ଆସିଲି। ବରଂ ନ ବସେଇବା ବି ଭଲ। କହିବନି କାହିଁକି ଦିନେ ମୁଣ୍ଡ ଧୋଇ ସତଟା କଣ କରି ତାରି ବାହାର କରି ତମକୁ ଜଣେଇବି। ଯୋଉ ସତକୁ କେବଳ ତମେ ନୁହେଁ ଶେଷରେ ସାରା ଦୁନିଆ ଦେଖିବ। ସତ? ତମେ କୋଉ ସତ କଥା କହୁଛ? ଓହୋ, କଣ ତମେ ବୁଝିପାରୁନ? ଆରେ କଷ୍ଟ କରି କହିଲେ ସିନା ମୁଁ ବୁଝିବି। ସେଇ ଅମ୍ବିକା संबित बाबूंकर